ତିନି ରଙ୍ଗରେ ରଙ୍ଗୀନ ହେଲା ରାଜରାସ୍ତା। ବିଜେପି ପକ୍ଷରୁ ରାଜଧାନୀରେ ବିରାଟ ତିରଙ୍ଗା ରାଲି। ଲିଙ୍ଗରାଜ ମନ୍ଦିର ପରିସରରୁ ମାଷ୍ଟର କ୍ୟାଣ୍ଟିନ ଯାଏ ଶୋଭାଯାତ୍ରା। ଦିନ କେଇଟା ପରେ ଅନୁଷ୍ଠିତ ହେବ 75ତମ ସ୍ୱାଧୀନତା ଦିବସ। ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ 13-15 ଅଗଷ୍ଟ ଯାଏ ହର୍ ଘର୍ ତିରଙ୍ଗା ଅଭିଯାନର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ତିନି ଦିନ ଧରି ପ୍ରତ୍ୟେକ ଭାରତୀୟମାନେ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରାଯାଇଛି। ଏହି କ୍ରମରେ ଆଜି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବିଜେପି ପକ୍ଷରୁ ବିରାଟ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଲିଙ୍ଗରାଜ ମନ୍ଦିର ପରିସରରୁ ମାଷ୍ଟର କ୍ୟାଣ୍ଟିନ ଯାଏ 1 କିଲୋମିଟର ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ହୋଇଛି। ଏହି ବିରାଟ ତ୍ରିରଙ୍ଗା ରାଲିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଅନ୍ୟ ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଜାତୀୟ ପତାକା ଉପରେ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି। ସେ ଅଧିକାରକୁ ସାବ୍ୟସ୍ତ କରି ପ୍ରତ୍ୟେକ ପରିବାରର ରାଷ୍ଟ୍ରବାଦ ଏବଂ ଜାତୀୟତାବାଦ ଉଦ୍ରେକ ହଉ, ଇଏ ହେଉଛି ଏହାର ଉଦ୍ଦେଶ୍ୟ। ଆଗାମୀ ଦିନରେ ଯୁବପିଢ଼ି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ତାଙ୍କଠୁ ସଂକଳ୍ପ ନେଇ ଆଗାମୀ 25 ବର୍ଷ 100 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷକୁ ଆତ୍ମନିର୍ଭର ଭାରତ ଏବଂ ଶ୍ରେଷ୍ଠ ଭାରତ ରୂପେ ବିଶ୍ୱରେ ପରିଣତ କରିବା, ଇଏ ହେଉଛି ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ଭାରତବର୍ଷକୁ ଗୋଟିଏ ସୂତାରେ ଗୁନ୍ଥିବା ପାଇଁ, ଭାରତବର୍ଷକୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ସବୁ ଘରେ ଘରେ ଆମେ ସଚେତନ କରାଉଛୁ, 13, 14, 15 ଆପଣ ଘରେ ଘରେ ପତାକା ଲଗାନ୍ତୁ, ଭାରତର ସ୍ୱାଭିମାନକୁ ଆହୁରି ମଜବୁତ କରନ୍ତୁ, ଆହୁରି ଉଜ୍ଜ୍ୱଳ କରନ୍ତୁ। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ଭାରତବର୍ଷକୁ ଗୋଟିଏ ମନରେ ଗୋଟିଏ ପ୍ରାଣରେ ଏକାଠି କରିବାର ନିଶ୍ଚିତ ଭାବରେ ଆଜିର ଦିବସରେ ଏହି ବାର୍ତ୍ତା ତାଙ୍କ ପାଖକୁ ଯିବ। ଏ ନିଶ୍ଚିତ ବିଏସ୍ଏଫ୍ ଯବାନମାନଙ୍କ ପକ୍ଷରୁ ମଧ୍ୟ ରାଜଧାନୀରେ ହର୍ ଘର୍ ତିରଙ୍ଗା ଅଭିଯାନକୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଫ୍ ଯବାନମାନଙ୍କ ଦ୍ୱାରା ଏହି ସଚେତନତା ରାଲି ସୈନିକ ସ୍କୁଲଠାରୁ ବାହାରି ୟୁନିଭର୍ସିଟି ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ବିଏସ୍ଏଫ୍ ଯବାନମାନେ ଏହି ରାଲିରେ ବାହାରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ଯେପରି କେହି ନ ଭୁଲନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ନିଜ ଘରେ ତ୍ରିରଙ୍ଗା ଲଗାନ୍ତୁ ବୋଲି ବିଏସ୍ଏଫ୍ ଆଇଜି ସତୀନ୍ଦ୍ର ଚନ୍ଦ୍ର ବୁଡ଼ାକୁଟି କହିଛନ୍ତି। ସେହିପରି କମିଶନରେଟ୍ ପୋଲିସ ସହାୟତାରେ ପିପିଏଲ୍ ପକ୍ଷରୁ ମଧ୍ୟ ରାଜଧାନୀର ବସ୍ତି ଅଞ୍ଚଳରେ ଖଦି କପଡ଼ାରେ ପ୍ରସ୍ତୁତ ତ୍ରିରଙ୍ଗା ପତାକା ବଣ୍ଟା ଯାଇଛି। ये झंडा हमको बड़े मेहनत से मिला है। आज़ादी के वक्त हमारे बहुत से नेताओं ने, बहुत से सोल्जर्स ने इसमें कुर्बानी दी है। इसका महत्व हमें पूरे देशवासियों को बता रहे हैं और मैं 15 अगस्त के उपलक्ष्य में सभी देशवासियों को बीएसएफ की तरफ से बहुत बहुत शुभकामनाएं कहना चाहता हूँ। धन्यवाद। हमारा जो पारादीप फॉस्फेट माध्यम रे आज हमें प्रति बस्ती रे जो ପୁଲିସ ମିତ୍ର ଅଛନ୍ତି ତାଙ୍କ ହାତରେ ଜାତୀୟ ପତାକା ଟିକେ ଥମେଇ ଦେଲୁ, ଯେ ଆଗାମୀ ଦିନରେ ଯେଉଁ ଘର୍ ଘର୍ ତିରଙ୍ଗା ଯେଉଁ ରହିଛି ପ୍ରୋଗ୍ରାମ, ଆପଣ ଜାଣିଛନ୍ତି, ଉଦାହରଣ ସ୍ୱରୂପ ଆଜି ବି ଖବର ଆସିଛି ଯେ ମିଶନ ଶକ୍ତି ତରଫରୁ ବି ଆମର ବଣ୍ଟା ହେବ ଫ୍ରି ଜାତୀୟ ପତାକା। ସେମିତି ଆମେ ବସ୍ତିରେ ଜାତୀୟ ପତାକା ପହଞ୍ଚାଇବାର ଏଇଟା ଗୋଟେ ଉଦ୍ୟମ ଥିଲା ଆଉ ସେଥିପାଇଁ ପାରାଦୀପ ଫସ୍ଫେଟ୍ ଆମକୁ ସହାୟତା କରିଥିବାରୁ ଆମେ ତା ପ୍ରତି କୃତଜ୍ଞ। ଆସୁଛି 75ତମ ସ୍ୱାଧୀନତା ଦିବସ, ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ହର୍ ଘର୍ ତ୍ରିରଙ୍ଗା ନାରାରେ ତ୍ରିରଙ୍ଗାମୟ ହେବାକୁ ଆଗେଇ ଆସିଛନ୍ତି ସମସ୍ତ ଭାରତୀୟ। ଭୁବନେଶ୍ୱରରୁ କବିତା ସ୍ୱାଇଁ, ସନ୍ତୋଷ ଜେନା, ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।